समग्र ओडिशार गाँव साथी मेट भाई भोनी वेलकम सरा ओडिशार गाँव साथी मेट भाई भोनी स्वागतम त्यागी गाँव साथी भाई भोनी को वेलकम समस्त गाँव साथी संगठक स्वागतम जय जगन्नाथ जय मां समलेई वंदे उत्कल धरणी। समग्र ओडिशा प्रदेश रा गाँव साथी मेट भाई भोनी मान को एवं आपण का परिवार वर्ग को समस्त को शुभेच्छा जनाउछि एवं समस्तंकर मंगल कामना करुछि। एभले एक पवित्र वसंत ऋतु रे मृदुमलयर परंपरा भितरे समस्ते भल रुहंतु बोली ईश्वर निकट रे प्रार्थना जनाउछि। वास्तविक जे आमे आज एभले एक प्रसंग रे उपस्थापन करुछि जोथिरे कि किछि भाई भोनी 16 तारीख दिन संध्या रे एक कथा को सामना सामने शुणी कर जाइथिले सेमानक संख्या हाथ गणते थिला 400-500 भितर समस्त थिले जे प्रसंगटी हला सरकार संगरे 16 तारीख दिन कौन आलोचना हला समस्त टिके जानिबा पई चाहुचंती। या पूर्व वीडियो रे मु एई चिट्ठी 16 तारीख संध्या रास्तवा चिट्ठी रे कौन आमर उपकार केते आमकु लाभदायक से संपर्क कहि सरछि। एबे रहइबो दुईटी प्रसंग अल्प अल्प करिकि ए वीडियो रे दुईटी पार्ट रहइबो गोटी हला जे कोन आलोचना हला आ बाकी टी हला आगामी कार्यक्रम में प्रस्ताव सेटा बहुत स्पष्ट रहइबो कोन आलोचना हला कोन न हला मु निजे जाइथिली केही केही एको भिन्न अर्थ रे नउछंती जाइथिले कि नाही कोठी के जाइथिले एते समय काहे कि रहिले मु गोटे कथा कहि रखे जे दुनिया जे जो प्रकार आखिरे जो प्रकार चश्मा पिंधिबे जो रंगर चश्मा पिंधिबे दुनिया तांकु सेई रंगरे रंगाई देवा पर लागिबो अर्थात जे लाल चश्मा पिंधि ताकु लाल देखा जिवो जे नील चश्मा पिंधि ताकु दुनिया नेरिया नेरिया देखा जिवो माने नील नील देखा जिवो। तेणु संदेह मणि समाने सब बेले निज निश्वास पर्यंत भी समान संदेह करंती काळे अछि कि चलिगला निश्वासटा अछि कि चलिगला ता परत बापा मा ता परत पिला छुआ स्त्री स्थला कथा। तेणु जो माने संदेह प्रकट करछंती विगत दिन रे जो अविश्वास वातावरण सृष्टि करथिले गत 2.5 वर्ष धरी एबे भी सही प्रकार उद्यम जारी रखिछंती किंतु ईश्वरक दरबार एक उच्चांग दरबार ईश्वरक आशीर्वाद गोटे भिन्न एक प्रसंग। तेणु सत्य सबले सत होइथा मिथ्या सबले मिथ्या होइथा मु दृढ़तार सहित पितृमातृंकर नाम नै प्रभु जगन्नाथ आला जीशुंकर नाम नै कहि परिबि जे आमे 16 तारीख दिन 10:40 रे राजरास्ता रे जो दीप जळुथला अखंड दीप को प्रणाम करी पुलिस प्रशासन जरिया रे 7 जण भाई भौणी मुख्यमंत्रींकर अभिजोग प्रकोष्ठ रे जो स्वतंत्र प्रकोष्ठ अछि जोथिरे 2-2 जण अधिकारी पदाधिकारी सहित 3 पर्यायर आलोचना होइछि। मुख्यमंत्री कार्यालय जॉइंट सेक्रेटरी माननीय शुभ्रांशु मिश्र महोदय एवं तांको सहित दुई थर एवं अपराह्न रे माननीय रीतांजलि महापात्र OSD2 CM चीफ मिनिस्टर ऑफिसर इन स्पेशल ड्यूटी टू CM चीफ मिनिस्टर कर जे OSD माननीय रीतांजलि महापात्र दुई जन जाक प्रैक्टिकल वास्तववादी भल अधिकारी कहिले अत्युक्ति हम ना से सहित आलोचना होती एवं आलोचनार निर्जास रे आलोचनार अत्यंत निखुण आलोचना भितरे प्रथमे जत बेले आमे 7 जन पहुंचिलु किछि समय परे आमको भितर को नियागला सेथिरे के थिले ताहा भी कहि दउछि निजे थिले लक्ष्मीधर विश्वाल गंजाम जिल्लारु माननीय सुधांशु सतपथी महोदय बलांगीरु आम गाँव साथी मेट संघ मिलित क्रियानुष्ठान कमिटी ओडिशा प्रदेश साधारण संपादक माननीय विवेकानंद ठाकुर थिले 3 जन आम सहित बरगढ़ जिला पश्चिमांचल अन्य एक जिला संपादक माननीय प्रदीप पटेल महोदय थिले ये हले आमे 4 भाई एवं आम सहित 2 जन भौणी मध्य थिले सुशीला नायक महोदया केन्दुझर एवं नयना नायक महोदय
ଆମ ସହିତ କଳାହାଣ୍ଡିରୁ ଥିଲେ ମାନନୀୟ ପ୍ରକାଶ ବୁଦ୍ଧିଆ ମହୋଦୟ। ସାତ ଜଣ ଆମେ ଥିଲୁ, ପଶ୍ଚିମାଞ୍ଚଳରୁ ତିନି ଜଣ, ଦକ୍ଷିଣ ଭାଗରୁ ଜଣେ, ପୂର୍ବରୁ ଆମେ ଦୁଇ ଜଣ, ସରି ଉତ୍ତରରୁ ଆମେ ଦୁଇ ଜଣ, ପୂର୍ବରୁ ଜଣେ। ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଆମେ ସାତ ଜଣ ଭାଇ ଭଉଣୀ ଥିଲୁ। ପ୍ରଥମେ ଯେତେବେଳେ ଆମେ କିଛି ସମୟ ଯାଇକି ପାଞ୍ଚ ଦଶ ମିନିଟ ଅପେକ୍ଷା କଲା ପରେ ଡକରା ଆସିଲା ଭିତରକୁ, ସେଠି କୁହାଗଲା ଯେ ଡିସ୍କସନ ଆରମ୍ଭ ହେଲା, ସମସ୍ତ ଇମ୍ପୋର୍ଟାଣ୍ଟ ଚିଠିକୁ ଶୁଭ୍ରାଂଶୁ ମିଶ୍ର ମହୋଦୟ ପଢ଼ିଲେ ଏବଂ ଆମର ଡିମାଣ୍ଡ ସାଲାରି ଷ୍ଟ୍ରକ୍ଚର ଉପରେ କେବଳ ଡିସ୍କସନ ହେଲା। ସାଲାରି ଷ୍ଟ୍ରକ୍ଚର ଯାହାକୁ ଆମେ ଅନରାରିୟମ୍ କହୁଛେ, ସେ ସବୁ ଶୁଣିଲା ପରେ ଆମକୁ ବାହାରକୁ ଯିବା ପାଇଁ କହିଲେ। କିଛି ସମୟ ପରେ ଆମକୁ ଡାକିଲେ, କିଛି ସମୟ ପରେ ଆମକୁ ଡାକିଲେ କହିଲେ ଯେ ଡିପାର୍ଟମେଣ୍ଟ ସାଲାରି ଷ୍ଟ୍ରକ୍ଚର ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହେଁ, ଏଇଟା ଯେହେତୁ କେନ୍ଦ୍ରୀୟ ସ୍କିମ୍, ଆମେ କେନ୍ଦ୍ରକୁ ପଠାଇଦେବୁ ଏମ୍ଓଆର୍ଡି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ଦିଲ୍ଲୀକୁ, ସେଠୁ ଯାହା ଆସିବ ସିଏ କିଛି କଲେ ଆମେ କିଛି କରିବୁ। ଯଦି ସେଠୁ ଆସେ, ଯଦି ସେଠୁ ଆସେ, କେବେ ତ ସାରା ଭାରତରେ ମେଟ୍ମାନଙ୍କ ପାଇଁ ସାଲାରି ହେଇନି, ହବ ବି ନାହିଁ, ତେଣୁ ଆସିବ ନାହିଁ। ତେଣୁ ଏ ପରିସ୍ଥିତିରେ ସେଇଠି ଆମ ଦୀର୍ଘ ଦିନର ଅନୁଭୂତି ଅଭିଜ୍ଞତା, ମାନେ ନିଜ କଥା କହୁଛି, କହିଲେ ତ ଆପଣମାନଙ୍କ ଆଗରେ ଗର୍ବର ବିଷୟ ହେଇଯାଇପାରେ, ସେଇଠି କାମ କଲା ଯେ ସାର୍, ସାରା ଓଡ଼ିଶାରେ କେଉଁଠି ଏପରି କରାଯାଇ ନାହିଁ। ଯେଉଁ 22,419 ଚିଠିକୁ ଦେଖାଇ ଦିଆଗଲା, ସାରା ଓଡ଼ିଶାରେ କେଉଁଠି କାଁ ସାଥି ହେ ବିନ୍ ସିଲେକ୍ଟେଡ୍ ପିଓରଲି ଅନ୍ ଦେୟାର ଏଜୁକେସନାଲ କ୍ୱାଲିଫିକେସନ, ଦେୟାର ଇଜ୍ ନୋ ପଲିଟିକାଲ କନ୍ସିଡରେସନ୍ ଅଫ୍ ଦ ଟାଇମ୍ ଅଫ୍ ଦ ସିଲେକ୍ସନ୍ ଅଫ୍ କାଁ ସାଥି, ଏପରି କୌଣସି ରାଜ୍ୟରେ ହୋଇନାହିଁ। ତେଣୁ କେନ୍ଦ୍ର କଲେ ସାରା ଦେଶ ପାଇଁ କରିବ, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଶିକ୍ଷିତ ଉଚ୍ଚଶିକ୍ଷିତ ଭାଇ ଭଉଣୀମାନଙ୍କୁ ବିନା ରାଜନୈତିକ ହସ୍ତକ୍ଷେପ ନେଇଛି ବୋଲି କେନ୍ଦ୍ର ଆଗରେ 22,419 ଚିଠିରେ 26 May 2008 ସ୍ୱୀକାର କରିଛି। ତାକୁ ଶୁଭ୍ରାମ ସାର୍ ଦେଖିଲେ ଏବଂ ଆଡମିଟ୍ କଲେ। ଦ୍ୱିତୀୟ କଥା ଆମେ କହିଲୁ, ସାର୍ କେନ୍ଦ୍ର ରାଜ୍ୟର କଥାଟା ଆମେ ସାରିଦେଇଛୁ। ମାନନୀୟ ମନ୍ତ୍ରୀ ପ୍ରତାପ ଜେନା 2020 January 24 କହିଲେ, ଆମ କୋରାପୁଟ ଭବନକୁ ଗେଷ୍ଟ ହେଇକି ଯାଇଥିଲେ ନେତାଜୀ ଜୟନ୍ତୀ ପରଦିନ, ଆମର ଗୋଟେ ବିରାଟ କର୍ମଶାଳା ହଉଥିଲା। ସେ କହିଲେ ଯେ କେନ୍ଦ୍ର କିଛି ଦେଉ, ରାଜ୍ୟ କିଛି ଦେବ, ତମ ପ୍ରୋତ୍ସାହନ ହେଇଯିବ। ଆମେ ସେଇଠି ସାଙ୍ଗେ ସାଙ୍ଗେ କହିଥିଲୁ ଆମେ କେନ୍ଦ୍ର କାମ ସାରିଦେଇଛୁ। କେନ୍ଦ୍ରକୁ ଯାଇଥିଲୁ, ନରେନ୍ଦ୍ର ସିଂହ ତୋମାର ଆମର କେନ୍ଦ୍ରମନ୍ତ୍ରୀ ଥିଲେ, ଆମେ 11 ଜଣ ଯାଇଥିଲୁ। 9 ଜଣ ପାର୍ଲାମେଣ୍ଟ ଭବନ ଭିତରେ ପାର୍ଲାମେଣ୍ଟ ଚାଲିଥିଲା, ଲୋକସଭା ବିଧାନସଭା ଲୋକସଭା ଚାଲିଥିବା ସମୟରେ 11 August 2016 ଯାଇଥିଲୁ। ମାନନୀୟ ଅପରାଜିତା ମ୍ୟାଡ଼ାମ ଅଲ୍ ଇଣ୍ଡିଆ ଡାଇରେକ୍ଟର ଥିଲେ ଏବଂ ନରେନ୍ଦ୍ର ସିଂହ ତୋମାରଜୀଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମାନ୍ଦ୍ର ପ୍ରଧାନଙ୍କ ଜରିଆରେ ବିଶଦ ଆଲୋଚନା ହେଇକି ଚିଠି ଆସିଲା। 3 ମାସ ଧରି ଚିଠି ଏଠୁ ଉତ୍ତର ଦିଆଗଲା ନାହିଁ ଏବଂ ଗିରିଶ ଶେଷନଙ୍କ ପରି ମାନବୀୟ ଡାଇରେକ୍ଟର ଜଏନ୍ କଲା ପରେ ଆମେ ତାଙ୍କୁ ଭେଟିଲୁ ଏବଂ ସେ ଯେଉଁ ଚିଠି ଡିକେ ସିଂହ ସାର୍ ଦେଲେ, ସାପ ମଲାନି କି ବାଡ଼ି ଭାଙ୍ଗିଲାନି। ତେଣୁ କେନ୍ଦ୍ରର କର୍ତ୍ତବ୍ୟ କେହି କରିବା ପୂର୍ବରୁ ଆମେ କରିକି ନେଇ ଆସିଛୁ, ତା ପ୍ରମାଣ ବି ଦେଖାଇଦେଲୁ। ସାର୍ ବ୍ୟାଗରେ ଅଛି, କହିଲାଣି ଦେଖାଇଦେବି ଯେ ଆମେ କେନ୍ଦ୍ର ଚାହିଁଲା ଯେ ଏଇ ଯେଉଁ 30-35-40 ହଜାର ଅଛନ୍ତି ତାଙ୍କର କିଛି ମାସକୁ, ସେତେବେଳେ 16 ମସିହାରେ କହିଲା 5 ହଜାର କରିଦିଅ ଅନରାରିୟମ୍, ଏମାନେ ଚାହୁଁଛନ୍ତି। ସମସ୍ତ ପ୍ରମାଣ ସିଦ୍ଧ କଥା କହିକି ଯେତେବେଳେ କହିଲି ଡକୁମେଣ୍ଟ ଏଇଠି ଅଛି ବ୍ୟାଗରେ, ବ୍ୟାଗଟା ବାହାରିଥିଲା ସେତେବେଳେ, ଅଶୁଭ୍ରାଂଶ ସାର୍ ନିଶ୍ଚିତ ଭାବରେ ଟିକେ ଶୁଣିଲେ ଏବଂ କହିଲେ ଠିକ୍ ଅଛି, କ'ଣ କରିବା କୁହନ୍ତୁ। ଆମେ କହିଲୁ ଯଦି ସାଲାରି ଷ୍ଟ୍ରକ୍ଚର ପାଇଁ ସରକାର ପ୍ରସ୍ତୁତ ନୁହନ୍ତି, ତାହେଲେ ଚିଠି ଦେଖାଇଲୁ 76-97 ଚିଠି ଆମ ଅରିନ୍ଦମ ଡାକୁଆ ସାର୍ଙ୍କର 21 ମସିହାରେ। ଦେଖନ୍ତୁ ବିରୋଧୀ ଦଳ ନେତାକୁ ସ୍ପଷ୍ଟ ଲେଖିଛନ୍ତି ଯେ 10 ଦିନ 100 ଦିନର କଥା ଏବଂ କିଛି କାହା ସାଥି ପାଉନାହାନ୍ତି ବୋଲି ଖବର ଆସୁଛି ବୋଲି ଲେଖିଛନ୍ତି। ଦେଖାଇଲି ସେ ଚିଠି, ସେଟାକୁ ସେ ବହୁତ ସମୟ ପଢ଼ିଲେ। ମୁଁ କହିଲି ସାର୍ ଯେତେବେଳେ 18 ମସିହା November 15 ଦିନ ଇଏ ଆଲୋଚନା ହେଲା, ଡିସେମ୍ବରରେ ସେ ଆଲୋଚନା ହେଲା, ଜାନୁଆରୀରେ 11 ସେ ଚିଠି ବାହାରିଲା 49 ଚିଠି, ସେତେବେଳେ ତତ୍କାଳୀନ ପ୍ରଦୀପ୍ତ ମହାପାତ୍ର ଆଡିସନାଲ ସେକ୍ରେଟେରୀ ଟୁ ସିଏମ୍, ସେ ସ୍ପଷ୍ଟ ଥିଲେ, ମାନସ ଦେବତା ମହୋଦୟ ଥିଲେ ଆଡିସନାଲ ସେକ୍ରେଟେରୀ, ଏବଂ ସେଠି ସ୍ପଷ୍ଟ ଆଲୋଚନା ହେଲା ସାଲ୍ ବି ଲାଗିବ ଏଜ୍ ଏ ଲ ଷ୍ଟୁଡେଣ୍ଟ। ଏକଥା ବି କହିଲି ଶୁଭ୍ରାଂଶ ସାର୍ଙ୍କୁ, ମୁଁ ଯେହେତୁ ଆଇନର ଛାତ୍ର, ସାଲ୍ ବି ଆଉ ସୁର୍ ବି ଭିତରେ ଫରକ ମଧ୍ୟ ଆମେ ଜାଣୁ। ତେଣୁ କଥା ହେଲା ସାଲ୍ ବି, ଚିଠି ଆସିଲା ବେଳକୁ 49 ଚିଠି 11 January 2019 ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ହେମନ୍ତ ଭାଇ ଗଞ୍ଜାମ ଏବଂ ମୁଁ ଯାଇକି ଆଣିଲୁ ସନ୍ଧ୍ୟାବେଳେ ମାନସ ଗଡ଼ନାୟକଙ୍କ ଜରିଆରେ, ଦେଖିଲା ବେଳକୁ ସୁର୍ ବି ଲାଗିଛି। ହ୍ୱାଟ୍ ଇଜ୍ ଦିସ୍, କାହିଁକି ଏ ପ୍ରକାର ଅବିଚାର କରାଯାଇଥିଲା? ଯଦି ଆପଣ ସାଲାରି ଷ୍ଟ୍ରକ୍ଚର କରିପାରିବେନି ସାର୍, ଡିପାର୍ଟମେଣ୍ଟ କହୁଛି, ତାହେଲେ
ଆଜିର ଦିନରେ ଦୈନିକ ଆମର ଶ୍ରମ ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ 500 ଟଙ୍କା କରି ଦିଆଗଲା 8 ଦିନ ତଳୁ ବା 7 ଦିନ ତଳୁ। ଏବେ ଆମକୁ ଠିକ 10 ଦିନ ହେଲେ 500 × 10 5,000 ଦେଇ ଦିଆଯାଉ। ସାଲ ବି ଲଗେଇ ଦିଅନ୍ତୁ, କୋଠି ବି କୋଠି କାମ ଦିଅନ୍ତୁ। ଏନ୍ଆର୍ଜିଏ କାମ ଥିଲେ ବି 5,000, ନଥିଲେ ବି 5,000। ପ୍ରତ୍ୟେକ ଗାଁରେ 2 ଜଣ ବୋଲି ଆପଣ 15,534 ଲାଟେଷ୍ଟ ଗାଇଡ଼ଲାଇନ୍ରେ କହିଛନ୍ତି। ଦେୟାର ସୁଡ୍ ବି 2 ବେଡ୍ସ ଇନ୍ ଏଭ୍ରି ଭିଲେଜ। ସେହି ଅନୁସାରେ ଆମକୁ ଦେଇ ଦିଆଯାଉ। ମନଇଚ୍ଛା ଇଲିଗାଲ ଏନ୍ଏମ୍ଏସ୍କୁ ବନ୍ଦ କରି ଗାଁ ପିଛା 2 ଜଣଙ୍କୁ ମିନିମମ୍ ମାସକୁ 10 ଦିନ ମାସକୁ 5,000 ବ୍ୟବସ୍ଥା ହେଇପାରିବ। ସାଲାରୀ ଷ୍ଟ୍ରକ୍ଚର ଆବଶ୍ୟକ, ଯଦି ଆପଣ କରିପାରୁନାହାନ୍ତି ତାହେଲେ ଏ ବାଟେ କରିଦିଅନ୍ତୁ। ସାର୍ ଶୁଣିଲେ ଏବଂ କହିଲେ ଟିକେ ବାହାରେ ରୁହନ୍ତୁ। ବାହାରେ ଆମେ ରହିଲୁ ଘଣ୍ଟା 2 ଘଣ୍ଟା ରହିଲା ପରେ ପୋଲିସ ପ୍ରଶାସନ ଆସି କହିଲେ ଯେ ଆପଣ ଫେରି ଯାଆନ୍ତୁ।